thank you

বজার উপলব্ধ হুয়ে এবং এর সর্বাধিক পরিমাণের প্রোটিন বা পৃষ্টিসার মধ্য রয়ে এবং এইসব দৃষ্টি রাখি বর্তমান সরকার মধ্য মানক অন্ডা যোগাই দে বর্তমানে অন্ডার চাহিদা দিনক দিন বড়িথি ব্যাপক মাত্রায় এবং ব্যবসায়িক ভিত্তরে কুকড়া পালন আর করেছেন তবে দর্শক বন্ধু আপনার মানে জাঁইপারিথি আজের বিষয়বস্তুটি রয়েছে অন্ডা দিয়া পালন পান হর্শক বন্ধু

सर जमी आज विषयवस्तुटी रही है जे अंडा दि कूक पालन मुझे प्रथम चाहषी मैंने निति जानवाप चाहिए जंडिया दिखाया कुकुड़ा पालन कौन कौन सब व्यावसायिक भीति रही विभिन्न दिग संपर्क आम निश्चय जाना प्रथम हाँ अंडा दिव कूक पालन आजिकाली गोटे साधारण कुकुड़ा चाष होना नहीं अंडा दिखाया कूकड़ा पालन को गोटे कृषि कृषिभित्त शिप्प नहीं करशार बहु शिप उद्योगी आगे आसा दिया कुा काईक बेस ध्यान दे था ये

ନ୍ୟାସନାଲ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନ୍ କହିଛନ୍ତି ଦିନକୁ ଯଦି ଅତି କମ୍ରେ ଜଣେ ଫାଳେ ଅଣ୍ଡା ଖାଇବ ବର୍ଷକୁ ହେଉ ଦରକାର ହେଉଛି ଶହେ ବୟାଅଶୀଟା ଅଣ୍ଡା କିନ୍ତୁ ଆମକୁ ମିଳୁଛି ମାତ୍ର ଷାଠିଏଟା ଅଣ୍ଡା ଓଡ଼ିଶାରେ ତେଣୁ ବହୁତ ଗ୍ୟାପ୍ ସେଇଠି ରହିଛି ଗୋଟିଏ ପଏଣ୍ଟ ଦୁଇ ନମ୍ବର ପଏଣ୍ଟ ଓଡ଼ିଶାରେ ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ আবশ্যকীয় ভিত্তিভূমি অরকারী প্রোৎসা অল ল্যান্ড রয়েছে পাঁড় সুবিধা রয়েছে বিদ্যুত রুবিধা রয়েছে বহু সুবিধা রয়েছে যা ফলে জন যদি অন্ডা দিয়া কুকুর পাশ হিসাবে নৌ বা ব্যবসায়িক শিল্প হিসাবে নয় সেকর খাই যেন আমি যে আমার যেহেতু এক বলিষ্ট ভিত্তি রয়েছে তখন অন্ডা চাষ କରିପାରିବା ଦର୍ଶକ ବନ୍ଧୁ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ହେଉଛି ବର୍ଷା ଋତୁର ସମୟ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି ତେବେ ଏହି ପ୍ରତ୍ୟାବର୍ତ୍ତୀ ଏବଂ ଅପ୍ରତ୍ୟାବର୍ତ୍ତୀ ବା ପ୍ରତ୍ୟାଶିତ ଏବଂ ଅପ୍ରତ୍ୟାଶିତ ଏହି ପରିବର୍ତ୍ତନର ବା ଏଇ ପାଣିପାଗ ଏବଂ ଜଳବାୟୁର ପରିବର୍ତ୍ତନର ସିଧାସଳଖ ପ୍ରଭାବ ପଡ଼ୁଛି ଆମ କୃଷି କାର୍ଯ୍ୟରେ ତେଣୁ ଚାଷୀ ଭାଇମାନେ ଏ ସମ୍ପର୍କରେ ଯଥେଷ୍ଟ ଏବଂ ସୁଚିନ୍ତିତ ଜ୍ଞାନ ରଖିବା ନିହାତି ଦରକାର ଏବଂ ଏହି କାମକୁ ସହଜ କରିଦେଉଛି ଆମର କୃଷି ଦର୍ଶନୀ ସ୍ୱତନ୍ତ୍ର ପ୍ରସ୍ତୁତି ବଜାର ଦର ଆଉ কৃষি খবর তে আসন্ত অর ডেরি নকরি নজর পকাইবা কোন রইছি আজিৰ কৃষি খবৰ আৰু পৰি পৰে বজাৰ ডা ঘৰাই বুলিয়াস দেখিনবা বজাৰ দৰ সম্পৰ্কৰ কিছি মূল্যৱান তথ্য নমস্কাৰ স্বাগাত কৰচু আজিৰ কৃষি খবৰ কাৰ্য্যক্ৰমক কৃষি গুনেই আমে দেশ সমৃদ্ধ আৰু কৃষি গু সমৃদ্ধশালী কৰিবাকৈ হৈ তাই সঠিক বৈজ্ঞানিক জ্ঞান কৌশল ଆଉ ସେସବୁ ଜ୍ଞାନକୌଶଳ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ କୃଷି ଖବର ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଆଜିର କୃଷି ଖବରରେ କ'ଣ ସବୁ ରହିଛି କୁକୁଡ଼ା ଓ ବତକ ପାଳନ ପାଇଁ ସହାୟତା ଫଳ ବଗିଚା ପରିଚାଳନା ଚାଷବାସ କ୍ଷେତ୍ରରେ କୃଷକଙ୍କ ସଫଳତା ଛେଳି ପ୍ରଜାତି ବ୍ଲାକ୍ ବେଙ୍ଗଲ ସ୍ୱୟଂଚାଳିତ ଧାନ ତଳିରୁ ଯନ୍ତ୍ର ଚାଷୀ ପଞ୍ଜିକରଣ ଅବଧି ବୃଦ୍ଧି ଡାଲିଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ ଆମ ରାଜ୍ୟର ଜଳବାୟୁ କୁକୁଡ଼ା ଓ ବତକା ଆଦି ପ୍ରାଣୀ ପାଳନ ପାଇଁ ବେଶ୍ ଅନୁକୂଳ ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ଯୋଜନାରେ ଏଥିପାଇଁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି ଫାର୍ମ ପଣ୍ଟ ପ୍ଲସ୍ କାର୍ଯ୍ୟକ୍ରମରେ ସାମିଲ ହିତାଧିକାରୀମାନଙ୍କୁ ଦୁଇ ସପ୍ତାହର ପଚାଶଟି ବତକ ଚିଆଁ ପାଳନ ପାଇଁ ଯୋଗାଇ ଦିଆଯାଉଛି ଏଥିପାଇଁ ମୋଟ ଖର୍ଚ୍ଚ ଅଟକଳର ପଚାଶ ପ୍ରତିଶତ ରିହାତି ଆକାରରେ ପ୍ରଦାନ କରାଯାଉଛି ସେହିପରି ରାଜ୍ୟର ବାରଟି ଜିଲ୍ଲାର ଦୁର୍ବଳ ଜନଜାତି ବର୍ଗର ହିତାଧିକାରୀଙ୍କୁ ଶତ ପ୍ରତିଶତ ରିହାତି ଦରରେ ଘର ଅଗଣାରେ କୁକୁଡ଼ା ପାଳନ ପାଇଁ ଚାରି ସପ୍ତାହର ପଚାଶଟି କୁକୁଡ଼ା ଚିଆଁ ଯୋଗାଇ ଦିଆଯାଉଛି ରିହାତି ଦରରେ ମଧ୍ୟ ସେମାନଙ୍କୁ କୁକୁଡ଼ା ଦାନା ଯୋଗାଇ ଦିଆଯାଉଛି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହ ଯୋଗାଯୋଗ କରି ଚାଷୀଭାଇମାନେ ଏହି ସୁବିଧାର ସୁଫଳ ପାଇପାରିବେ ବର୍ଷା ଋତୁରେ ଫଳ ବଗିଚା ପରିଚାଳନା ପ୍ରତି ଚାଷୀଭାଇମାନେ ଅଧିକ ଧ୍ୟାନ ଦେବା ଆବଶ୍ୟକ ନୂଆ ଫଳଗଛ ଚାରା ଲଗାଉଥିଲେ ଗଛମୂଳଗୁଡ଼ିକୁ ଉଚ୍ଚା କରିବା ଦରକାର କାରଣ ଗଛମୂଳରେ ବର୍ଷା ପାଣି ଜମି ରହିଲେ ନୂଆ ପତ୍ର ଆସିବାରେ ବିଳମ୍ବ ହୋଇଥାଏ ସେହିପରି ଗଛମୂଳକୁ ପରିଷ୍କାର ପରିଚ୍ଛନ୍ନ କରି କୋଡ଼ାଖୋସା କରିବା ସହିତ ଘାସମୁକ୍ତ ରଖିବା ଦରକାର ନଚେତ୍ ମଲଚିଂ ପଦ୍ଧତିରେ ଚାରା ଲଗାଇବା ଆବଶ୍ୟକ ଅନ୍ୟପକ୍ଷରେ ପୁରୁଣା ଫଳଗଛଗୁଡ଼ିକରେ ଅନୁମୋଦିତ ପରିମାଣର ସାର ପ୍ରୟୋଗ କରିବା ଆବଶ୍ୟକ ଅଦରକାରୀ ଡାଳଗୁଡ଼ିକୁ କାଣ୍ଟଛାଣ୍ଟ କରିଦେବା ଦରକାର ଗଛ ଭିତରକୁ ବାୟୁ ଚଳାଚଳ ଓ ଗଛର ସମସ୍ତ ଅଂଶରେ ଯେପରି ସୂର୍ଯ୍ୟାଲୋକ ପଡ଼ିବ ସେଥିପ୍ରତି ଧ୍ୟାନ ଦେଇ ଡାଳ କାଣ୍ଟଛାଣ୍ଟ କରିବା ଦରକାର ବର୍ଷା ଲଗାଇଲାବେଳେ ଗଛ ମୂଳଟା ସାଧାରଣତଃ ଉଚ୍ଚା କରିକି ଲଗାଇବା ଯେମିତି ଗଛ ମୂଳରେ ଆଉ ପାଣି ଜମିବ ନାହିଁ ଆଉ ପାଣି ଜମିଲେ ନୂଆ ଗଛର ନୂଆ ପତ୍ର ହେବ ନାହିଁ ଗଛ ମୂଳଟାକୁ ଆମର ଯଦି କୋଡ଼ାଖୋସା କରିକି ଲଗାଇଥିବା ଘାସ ହେବ ନାହିଁ ଯଦି ବି ଘାସ ହୁଏ ତାକୁ ବାଛି ଦେବା ଦରକାର ନହେଲେ ଆମେ ଗଛ ମୂଳରେ ମଲଚିଂ ଯଦି ଦେବା ତାହେଲେ ଘାସ ଆଦୌ ଉଠିବନି ଗଛ ମୂଳ ପରିଷ୍କାର ରହିବ ବର୍ଷା ଦିନେ ସାଧାରଣତଃ କ୍ରିସ୍ କ୍ରସ୍ ଡାଳ ଗୁଡ଼ିକ ଯେଉଁ ଡାଳ ଗୁଡ଼ିକ ଅନ୍ୟ ଡାଳ ଗୁଡ଼ିକୁ ଛାଇ କରୁଛି କି ଯେଉଁ ଡାଳ ଗୁଡ଼ାକ ଆମର ୱାଟର୍ ସକର ସେଗୁଡ଼ାକ କାଟିଦେବା ଦରକାର ଏବଂ ଗଛକୁ ଆମର ସ୍ପେସିଂ ରହିବା ଦରକାର ଯେମିତି ଗଛର ଇରେସନ୍ ବା ଠିକ୍ ଭାବରେ ପବନ ଚଳାଚଳ କରିପାରିବା ଆଉ ଓଭର କ୍ରାଉଡ଼ିଙ୍ଗ ରହିବନି ଚାଷବାସ କ୍ଷେତ୍ରରେ ସଫଳତା ହାସଲ କରିଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଚାଜେଟ୍ ବାସ୍କା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କତାଗୁଡ଼ା ବ୍ଲକରେ ତାଙ୍କର ଘର ହର୍ଷ ଟ୍ରଷ୍ଟ ଭଳି ଅନୁଷ୍ଠାନରୁ ସହାୟତା ପାଇ ଏବେ ଚାଷବାସ କ୍ଷେତ୍ରରେ ସେ ସଫଳତା ହାସଲ କରିଛନ୍ତି ସ୍ଥାନୀୟ କୃଷକ ଉତ୍ପାଦକ ସଂଘରେ ସେ ଯୋଗଦେଇ ପନିପରିବା ଫସଲ ଚାଷ କରୁଛନ୍ତି ସଂଘ ମାଧ୍ୟମରେ ବିକ୍ରିପଟା କରି ଭଲ ଲାଭ ମଧ୍ୟ ପାଉଛନ୍ତି ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ସ୍ଥାପନ କରାଯାଇଥିବା ଶୀତଳ ଭଣ୍ଡାର ମଧ୍ୟ ତାଙ୍କୁ ଏବେ ସହାୟତା କରୁଛି ସେ ବାଇଗଣ ଓ ଟମାଟୋ ସମେତ ନାନା ପ୍ରକାର ଋତୁକାଳୀନ পনিপরিবা ফসল চাষ করছেন এই ক্ষেত্রে নিজের সফলতা সম্পর্ক সে কুতি মু বাইগণ টমাটো করেছি মুজেবি পিজি সত্যময় জয়তর গোটে মেম্বর অর্ষাষ্ট মাধ্যমে আমার কল কলস্টোর গোটে শিকর পাচ্ছি আমি যেতবেলি পচাশ ষাটিয়ে কে নিয়ে বাহারি বিক্রি বটা করিবারে টিকি বলকা হয়ে যায় তাহলে সেটা ଆମେ କୋଲ ଷ୍ଟୋରରେ ମଧ୍ୟ କିଛି ଦିନ ପାଇଁ ରୋକି ପୁଣି ସେଇଟାକୁ ନେଇ ଅନ୍ୟ ଆଡ଼େ ବିକ୍ରି ବଟା କରିପାରୁଛୁ ଆମେ ବହୁତ ଖୁସିରେ ଗାଁ କତାଗୁଡ଼ା ଗ୍ରାମବାସୀ ଯେତିକି ଜଣେ ଚାଷୀ କରୁଛୁ ଆମେ ବହୁତ ସମସ୍ତେ ବହୁତ ଖୁସିରେ ଅଛୁ ଛୋଟ ଛୋଟ ପରିଚାଳନାକୁ ନେଇ କୃଷି ହୁଏ ସମୃଦ୍ଧ କ୍ଷୁଦ୍ର ମନେ ହେଲେ ବି ସେସବୁ ବେଶ୍ ଆବଶ୍ୟକ ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ସେମିତି କିଛି କୃଷି ପରାମର୍ଶ ହେଲେ ସଂକ୍ଷେପରେ আস্যর জলবায়ু ভাল বড়িপার ছে প্রজাতি ব্লাক বেঙ্গল ধান বিল ধাড়ে তাই স্বয়ংচাড়ালিত ধান তো যন্ত্র খরিফ ধান বিক্রি বিক্রিপ্রে চাষী পজীকরণ অবধি আসন্তা বাইশ তারিখ পর্যন্ত বৃদ্ধি করা আম দেশর বিদেশক ডালি জাতীয় শস্য রপ্তানি পরিমাণ বৃদ্ধি চলিত আর্থিক বর্ষ প্রথম তিন মধ্যে তেয়ানব্বই হাজার টন্রু অধিক କୃଷି ପାଇଁ ଜଳ ଏକ ଅତି ଆବଶ୍ୟକ ଉପାଦାନ ଜଳର ବହୁଳତା ଓ ବିହୀନତା ଦୁଇଟିଯାକ କୃଷିକୁ ପ୍ରଭାବିତ କରିଥାଏ ତେଣୁ ପାଣିପାଗକୁ ଆଖିରେ ରଖି ଜଳ ପରିଚାଳନା କରିଲେ ହିଁ ଚାଷୀ ଭାଇକୁ ମିଳିଥାଏ ସଫଳତା ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗକୁ ନେଇ କିଛି କୃଷି ପରାମର୍ଶ ରାଜ୍ୟର ପ୍ରାୟ ଅଧିକାଂଶ ଭାଗରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ ଛବିଶ ଓ ସର୍ବାଧିକ ତିରିଶ ଡିଗ୍ରୀ ସେଲ୍ସିୟସ୍ କଟକ ଛବିଶ ଏକତିରିଶ ସମ୍ଭଲପୁର ପଚିଶ ଓ ତିରିଶ ଏବଂ ବ୍ରହ୍କପୁର ସର୍ବନିମ୍ନ ଛବିଶ ଓ ସର୍ବାଧିକ ଅଠେଇଶ ଡିଗ୍ରୀ ସେଲ୍ସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି କୃଷି ପରାମର୍ଶ ପନିପରିବା ଫସଲ ପାଇଁ ପକାଇଥିବା ତଳିଘରାକୁ ଧଳା ପଲିଥିନ୍ରେ ଘୋଡ଼ାଇ ଦିଅନ୍ତୁ ଓ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ ଫସଲରେ ସାର କୀଟନାଶକ ଓ ଘାସରା ଔଷଧ ସିଞ୍ଚନ ସାମୟିକ ଭାବେ ବନ୍ଦ ରଖନ୍ତୁ ଅଣଧାନ ଫସଲରେ ଜଳ ନିଷ୍କାସନ କୃଷି ଖବର ଆଜି ପାଇଁ ଏତିକି ପରେ ପରେ ରହିଛି ବଜାର ଦରକାର ଦରକୁ ସ୍ଵାଗତ ବଜାରକୁ ଯେକୌଣସି କୃଷି ଭିତ୍ତିକ ଜିନିଷ ଆଣିବାକୁ ଗଲେ ଯେତିକି ପଇସା ଦେବାକୁ ପଡ଼େ ଚାଷୀ ଭାଇ କ'ଣ ସତରେ ସେତିକି ପଇସା ପାଇଥାଏ ଭାବିଲେ ଏହା ପ୍ରକୃତରେ ଚିନ୍ତାର ବିଷୟ ତେଣୁ କୃଷିର ମଧ୍ୟସ୍ଥତା ଦୂର କରିବା ପାଇଁସ୍ପରର ପରିପୂରକ ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଧ୍ୟାନରେ ରଖି ଚାଷୀ ଭାଇମାନେ ନିଜର କୃଷି ଉତ୍ପାଦ ବଜାରକୁ ପଠାନ୍ତୁ ସେହି ଅନୁସାରେ ଏବେଠାରୁ ଫସଲ ଖସଡ଼ା ମଧ୍ୟ ପ୍ରସ୍ତୁତ କରନ୍ତୁ ବର୍ତ୍ତମାନ ଆସନ୍ତୁ ଜାଣିନେବା କି ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ମୂଲ୍ୟ କ'ଣ ସବୁ ରହିଛି କାକୁଡ଼ିର ବଜାର ଦରକାର ଅଠରଶହ ଟଙ୍କା ଦରରେ ମିଳୁଛି ଜଳେଶ୍ୱରରେ ଏହି ଦର ଉଣେଇଶରୁ ଏକୋଇଶ ଟଙ୍କା ଥିବାବେଳେ ଉଦଳାରେ ଛବିଶରୁ ଅଠେଇଶ ଟଙ୍କା ରହିଛି ତେବେ କେନ୍ଦ୍ରାପଡ଼ାରେ କାକୁଡ଼ି କୁଇଣ୍ଟାଲ ପିଛା ସତେଇଶରୁ ତିନି ହଜାର ଟଙ୍କା ମୂଲ୍ୟରେ ବିକ୍ରି ହେଉଛି खिम से निकल कर फसल आए सुरक्षित हो जाए फसल भी वासे हर किसान आत्म निर्भर हो जाए अब सूखा पड़े या बाढ़ आ जाए कोई डर नहीं अब ओले पड़े या कीट पतंगे फसल खा जाए कोई फिक्र नहीं अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है क्योंकि हमने क्यूँकी है, है प्रधानमंत्री फसल बीमा बुआई से फसल कटाई तक हर जोखिम का दावा न्यूनतम प्रीमियम पर अधिकतम भुगतान का वादा योजना से हर साल जुड़ रहे हैं पाँच करोड़ से ज्यादा किसान अब आपकी है बारी नजदीकी कृषि कार्यालय सहकारी समिति बैंक शाखा अधिकृत बीमा कंपनी या जन केंद्र में स्वेच्छा ऐसी करा सकते हैं पंजीकरण फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण प्रधानमंत्री फसल बीमा योजना आपकी फसलों का संपूर्ण सुरक्षा कवच कृषि एवं किसान कल्याण मंत्रालय भारत सरकार अरे गंगाराम तो फसल और कौन है ला? अरे साग माछ दाम रे मिलतला सेति पई बिक्री नी आउ तुम फसल मो फसल हे देख मो मोबाइल रे पूरा सुरक्षित

ପ୍ରୟାସ କୃଷକ ମାନଙ୍କର ଆର୍ଥିକ ବିକାଶ দর্শক বন্ধু কৃষি খবর এবং বাজার দর পরে পরে পুঁথরে আপনার স্টুডিও লাইভকে স্বাগত করেছে মু শিবানন্দ দর্শক বন্ধু আজ যেমি বিষয়বস্তুটি রয়েছে অন্ডিয়া দিয়া কুকড়া পালন এবং হ্যাঁ মুরে আপনার কইরখে আজর বিষয়বস্তু উপরে আপনার যা সমস্যা আছে আপনার সিধা আমাকে প্রশ্ন করুন এমন যে নম্বরটি রয়েছে তা আপনার টিভি স্ক্রিনে রয়েছে তথাপি মুরখে পুঁথি নিবরটি হচ্ছে শূন্য ছয় সাত চারি দুই তিন শূন্য শূন্য এক তিন আট এই দম্বরের আপনার আমাদের যোগাযোগ করতো স্যার মু আপনার পাখি পুঁ ফের চাইবি যেমি আমি আলোচনা করলে যে कुकुड़ा मानक जी जत्न अंडा दिया कुड़ा मान जी जत्न तार प्रारंभिक पर्यायर से मानक फार्म प्रस्तुति करने हम गोटे गुरुत्वपूर्ण सोपान तेज फार्म प्रस्तुति बेले तार अवस्थित संपर्क और तार पारिपार्शिक स्थिति संपर्क में आम के मत जत्नवाना दरकार से विषय में जानवा हाँ इंग्लीश्रे ग प्रभाव बाजी व्वेल विगन इज डन एक्जा जदि आम आम जो अर्थ विनिजोग गोटे व्यवसाय हूँ गोटे फार्म सठिक विनिगे सठिक परिचा कर ଏବଂ ସଠିକ ମାର୍କେଟିଂ କରିପାରିବା ତାହେଲେ ଆମର ସଫଳ ହେବ ସେଇଥିପାଇଁ କୁକୁଡ଼ା ଫାର୍ମ ପାଳନ ବା ଅଣ୍ଡାଦିଆ କୁକୁଡ଼ା ପାଳନ ଫାର୍ମ ପାଇଁ ଆମକୁ ଦରକାର ଗୋଟେ ଉଚ୍ଚା ଜାଗା ଭଲ ଭେଣ୍ଟିଲେସନର ସୁବିଧା ସେଠି ବାୟୁ ଚଳାଚଳର ସୁବିଧା ଥିବ ପ୍ରଚୁର ସୂର୍ଯ୍ୟାଲୋକ ପଡ଼ୁଥିବ ଗାଁ ଠୁ ଟିକେ ଦୂରରେ ହେଇଥିବ ୱାଟର ଲଗିଙ୍ଗ୍ ହେଉନଥିବ ଜନ୍ତୁ ମାନେ ଛାଇ ଅଞ୍ଚଳ ହେଲେ ମଧ୍ୟ ଟିକେ ଗଛ ଛାଇ ଅଞ୍ଚଳ ହେଲେ ବି ମଧ୍ୟ ଭଲ

ଯେ ଚାହୁଁଛନ୍ତି କିସମ ସମ୍ପର୍କରେ ବା ଉନ୍ନତ କିସମ କିଭଳି ସେମାନେ ପାଇବେ କିସମ ସମ୍ପର୍କରେ ସେ ଜାଣିବା ପାଇଁ ଚାହୁଁ ଜାଣିବା ପାଇଁ ଚାହୁଁଛନ୍ତି ଅଣ୍ଡା ଦିଆ କୁକୁଡ଼ା ପାଳନ ସେଇ କୁକୁଡ଼ାକୁ ନେଇ କରିବା ଦରକାର ଯେଉଁ କୁକୁଡ଼ା ବର୍ଷକୁ ଅତି କମ୍ରେ ତିନିଶହ ଅଣ୍ଡା ଦେଉଥିବ ବା ତିନିଶହ କୋଡ଼ିଏ ତିନିଶହ ତିରିଶ ଅଣ୍ଡା ଦେଉଥିବ ଅଣ୍ଡା ଦିଆ କୁକୁଡ଼ା ପାଳନଟା ସାଧାରଣତଃ ବାସ୍ତରିରୁ ଅଶୀ ସପ୍ତାହ ପର୍ଯ୍ୟନ୍ତ କରାଯାଏ ସେଥିପାଇଁ ବିଭି ଥ୍ରୀ ହଣ୍ଡ୍ରେଡ଼୍ ଗୋଟେ ବ୍ରିଡ଼୍ ଅଛି ଭେଙ୍କଟେଶ୍ୱର ହଚରିଜିର ସେଇଟା ତିନିଶହ ତିରିଶ ଅଣ୍ଡା ବର୍ଷକୁ ଦେଇ ଦେଉଛି से से तिन्सा, तिन्सा दे दो दे दो आ गोटे अच्छे बोभांसर अच्छी सभी पाखापाखी तीन सौ तीन सौ कोड़िए अंडा देदेव लो मैन गोटे अच्छे सेमतीश अंडा देदे सुगुड़ आज्ञा बहुत सर उन्नत किसम संपर्क में आपल सर आउ गए कलर अच्छा सहित त्रिप्ति मिश्र प्रीति मिश्र आम सहित स्वागत करा प्रीति मैडम हेलो हेलो बोधे कलटी कटि जाइए हेलो हेलो हाँ प्रीति मैडम नमस्कार सुबह शुभ दिया कौन रही प्रश्न पर चलन सर नमस्कार नमस्कार मैडम सर मुंह केंद्र जरूर कोच ली आगे आगे मुंह पता रहे हो चांस ली ये अंडा दिया कुकड़ा फार्म पालना फार्म पे ही कौन पॉल्यूशन क्लीयरेंस सर्टिफिकेट आवश्यक उसके अच्छा सर बहुत बढ़िया एक्चुअली पॉल्यूशन कंट्रोल बोर्ड सर्टिफिकेट दरकार अच्छी जदि कुकुड़ा फार्म रा साइज अति रे पचीस बारड विशिष्ट हौँ पचिस हजार बारड को पल्युसन क्लियरान्स सर्टिफिकेट दरकार नै पचिस हजार उर्ध्व क्षमता विशिष्ट क्यापासिटी विशिष्ट कुकड़ा फार मेले। को फार्म नले आमु पल्युसन क्लियरान्स सर्टिफिकेट आण पर्व स्टेट पल्युसन कंट्रोल बोर्ड एवं फार्म पूर्व अप्लाई सही से गर् क्लियरान्स पाइले पाले आपर्ती पर्या आरंभ गरे

ଯେମିତିକି ମଣିଷ କ୍ଷେତ୍ରରେ ଗୋଟିଏ ସୁନାଗରିକ ପାଇବାକୁ ହେଲେ ପିଲାମାନଙ୍କୁ ଭଲ ଭାବରେ ଯତ୍ନ ନେଇ ପାଳିବାକୁ ହେଇଥାଏ କୁକୁଡ଼ା କ୍ଷେତ୍ର ମଧ୍ୟ ସେମିତି ଘଟିଥାଏ କୁକୁଡ଼ା ଚିଆଁ ଆମେ ହାଚେରୀରୁ ବାହାରୁଥିବା ଦିନିକିଆ ଚିଆଁ ହିଁ ଆଣିଥାଉ ପାଳନ କରିକିରି ସେଥିରୁ ଅଣ୍ଡା ପ୍ରଡ଼୍ୟୁସ କରିବା ପାଇଁ ଦିନିକିଆ ଚିଆଁ ଆସେ ସେ ଚିଆଁ କୁକୁଡ଼ା ଫାର୍ମରେ ବାସ୍ତରୀରୁ ଅଶୀ ସପ୍ତାହ ରହେ ଆଜିକାଲି ନବେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ରଖୁଛନ୍ତି ତେଣୁ ଦିନିକିଆ ଚିଆଁ ଯେତେବେଳେ ଆସିବ ତାଙ୍କୁ ଆସିକିରି ପ୍ରଥମେ ବ୍ରୁଡ଼ିଙ୍ଗ୍ କରିବାକୁ ପଡ଼ିବ ବା ଉଷ୍ମେଇବାକୁ ପଡ଼ିବ ଆଗରୁ ମନେ ଥିବ ଆପଣଙ୍କର ଯେମିତି ଗୋଟେ କୁକୁଡ଼ା ମାଇ କୁକୁଡ଼ା କୋଡ଼ିଏଟା ଅଣ୍ଡା ଦେଉଥିଲା ଅଣ୍ଡା ଦେଇ ସାରିଲା ପରେ ତାକୁ ଏକୋଇଶ ଦିନ ଧରି ଉଷ୍ମଉଥିଲା ଉଷ୍ମାଇଲା ପରେ ତା'ର ଛୁଆ ହେଉଥିଲା ଛୁଆ ହେଲା ପରେ ପୁଣି ଛୁଆମାନଙ୍କୁ କୋଳରେ ଯାକି ବସୁଥିଲା ସେମିତି କୁକୁଡ଼ାମାନେ ଯେତେବେଳେ ଆସି ପହଞ୍ଚିବେ ସେମାନଙ୍କୁ ଦୁଇ ତିନିଟା ଜିନିଷ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ ନମ୍ବର ଏକ ହେଲା से रूम रो टेम्परेचर गोटे दुई रे हला आलोक तीन रे हला से खाद ए, कर खाद्य आ पानी पानी परिचालन ए ए जिनसो दरकार पुनी आपण गटके पे चाहिबे आज कलर मान कर संख्या अधिक प्रभात प्रधान अछन ते अनुगुल हेलो हेलो प्रभात दाबू नमस्कार आया नमस्कार केमति अछन ते आया भलो अछि आगे आगे कोन आपण कुकडे जासो करू छन ते कुकडा चास्ता से आजा करिबिले आजा मोर योजना अछि

ଆମେ ଗୋଟିଏ ଗୋଟିଏ ଜମି କଥା ଆଗ ଆସିବା ଯଦି କୁକୁଡ଼ା ପାଳନ ପାଇଁ ଆପଣ ଜମି ପାଉଛନ୍ତି ବା ଖରିଦି କରୁଛନ୍ତି ତା ଉପରେ ଷ୍ଟାମ୍ପ ଡ୍ୟୁଟି ସରକାର ଛାଡ଼ କରିଛନ୍ତି ଯଦି ଆପଣ କାହା ଜମି ଲି ଆଣୁଛନ୍ତି ସେଥିରେ ଯେଉଁ ଷ୍ଟାମ୍ପ ଡ୍ୟୁଟି ଦରକାର ପଡ଼ୁଛି ତାକୁ ଛାଡ଼ି ଛାଡ଼ କରିଛନ୍ତି ଦୁଇରେ କୁକୁଡ଼ା ପାଳନକୁ କୃଷିର ମାନ୍ୟତା ଦିଆଯାଇଥିବାରୁ ସେଥିରେ ଇଲେକ୍ଟ୍ରିକ୍ ତାରିଫ୍ଟା ମଧ୍ୟ କୃଷିର ତାରିଫ୍ ସାଙ୍ଗରେ ସମାନ ଅଛି ଯେଉଁଟାକି ଡୋମେଷ୍ଟିକ୍ ତାରିଫ୍ଠୁ କମ୍ ଅଛି तीन रे आ, मुख्यमंत्री कृषी उद्योग योजने जो एक कोटी पर्यंत को स्थायी पुंजी रिहाती अच्छी. साधारण बर्गर आ, उद्योगी होईले जीक स्थायी पुंजी नवस होऊची तार चाळीस भाग आव अनुसूचित जाती जनजाती महिला फिजिकली चॅलेंजड ଏମିତି ଯଦି ଉଦ୍ୟୋଗୀ ହୋଇଥିବେ ତାହେଲେ ଶତକଡ଼ା ପଚାଶ ଭାଗ ଏମିତି ଏକ କୋଟି ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ରିହାତି ବ୍ୟବସ୍ଥା ରହିପାରିଛି ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ଏବଂ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଫିସ୍ କିମ୍ବା ଆପିକଲର

हा आ भगवान को आशीर्वाद रे पूरा भल छ आ ग बहुत बढ़िया कोन रहिछ प्रश्न कोन रहिछ कोन जाने पें चाहु चंती एटा कुकुरा चेस करबार लागि आ ग आ निजे करबा के परबा हा अच्छा अपन निजे करिया पें चाहु चंती पालनक निजे ना हाँ, हाँ, नि, निजे करबार लागि म चेष्टा करमी फार्म करिबे ତାହେଲେ ନିଜେ କରିପାରିବେ ବଡ଼ ଫାର୍ମ କଲେ ଯେଉଁ ସରକାରୀ ପ୍ରୋତ୍ସାହନ କଥା ମୁଁ କହିଲି ସେସବୁ ପ୍ରୋତ୍ସାହନ ବଡ଼ ଫାର୍ମ କଲେ ମଧ୍ୟ ଅଛି ଯେତେ ବଡ଼ କରିବେ ଅଛି ଏବଂ ଚାହିଁଲେ ଆପଣଙ୍କର ଯଦି ନିଜର ପଇସା ଅଛି ଆପଣଙ୍କର କୋଟିଏ ଟଙ୍କା ଅଛି ଦୁଇ କୋଟି ଅଛି ପାଞ୍ଚ କୋଟି ଅଛି କିମ୍ବା ପଚାଶ ଲକ୍ଷ ଅଛି କି କୋଡ଼ିଏ ଲକ୍ଷ ଅଛି ଆପଣଙ୍କ ଟଙ୍କାକୁ ଚାହିଁକିରି ସେଇ ସାଇଜ୍ର ଆପଣ କୁକୁଡ଼ା ଫାର୍ମ କରିପାରିବେ ଯେମିତିକି ମୁଁ ଆପଣଙ୍କୁ କହି ରଖେ ଆଜିକାଲି ଯଦି ଆପଣ କାଲିଫର୍ଣ୍ଣିଆ ଓପନ୍ ଟାଇପ କରିବେ ଗୋଟେ କୁକୁଡ଼ା ପିଛା ନଅଶହ ଟଙ୍କା ବା ନଅଶହ ପଚାଶ ଟଙ୍କା ଖର୍ଚ୍ଚ ହେବ ଏହାକୁ ଆଖି ଆଖି ରଖିକି ଆପଣଙ୍କ ପ୍ରୋଜେକ୍ଟ କଷ୍ଟ କେତେ ହେବ ଆପଣ ନିଜେ ଡିସାଇଡ଼ କରିପାରିବେ ସପୋଜ ଆପଣ କରିବେ ଦଶ ହଜାର କୁକୁଡ଼ା ତାହେଲେ ନବେ ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ସେଥିରେ ସବସିଡ଼ି ମଧ୍ୟ ଆପଣ ଯଦି ସାଧାରଣ ବର୍ଗର ବା ଓ ବି ସି ବର୍ଗର ହେଇଥାନ୍ତି ଶତକଡ଼ା ଚାଳିଶ ଭାଗ ରହିଛି ସରକାରୀ ପ୍ରୋତ୍ସାହନ ରହିଛି ଆପଣ ମଧ୍ୟ ଇଲେକ୍ଟ୍ରିକ୍ ତାରିଖ ମଧ୍ୟ ଡୋମେଷ୍ଟିକ୍ ତାରିଖ ଠୁ କମ୍ ଏଗ୍ରିକଲଚର ତାରିଫ୍ ପାଇବେ ଆଉ ମାର୍କେଟିଂ ସୁବିଧା ଗୋଟିଏ ରହିଛି ଏଥିରେ କାହିଁକିନା ଅନ୍ୟ ଯେମିତି ମାନେ କରନ୍ତୁ ଆପଣ ଘରେ ବାଇଗଣ ପୋଟଳ କରୁଛନ୍ତି ବେଶୀ ହେଇଗଲା ତା'ର ରେଟ୍ କେହି ଠିକ୍ କରିନାହାନ୍ତି ଆପଣଙ୍କୁ ଠିକ୍ ପଇସା ମିଳୁନି କିନ୍ତୁ ଅଣ୍ଡା କ୍ଷେତ୍ରରେ ଗୋଟିଏ ନ୍ୟାସନାଲ୍ ଏ କୋର୍ଡିନେସନ୍ କମିଟି ଅଛି ଓଡ଼ିଶାର ତା ଅଫିସ୍ ବି ଅଛି ସେଇମାନେ ଡିସାଇଡ଼ କରନ୍ତି ଆଜି ଅଣ୍ଡାର ରେଟ୍ କେତେ ରହିବ କାଲି ଅଣ୍ଡା ରେଟ୍ କେତେ ରହିବ ତେଣୁ ଚାଷୀକୁ ମୋଟରୁ କ୍ଷତି ପହଞ୍ଚି ପାରିବନି ଏଥିରେ ଆଉ ବଜାରରେ ମଧ୍ୟ ଅଣ୍ଡାର ଚାହିଦା ମଧ୍ୟ ସେମିତି ଯଥେଷ୍ଟ ରହିଛି ତାର କାରଣ ହେଉଛି କ'ଣ ଆପଣ ଦେଖନ୍ତୁ ଅଠରଟା ଅଣ୍ଡାରେ ଗୋଟିଏ କେଜି ହେଇଯିବ ଅଠରଟା ଅଣ୍ଡା ଗୋଟେ କେଜି ହେଲେ ଅଠରଶହ ଶହେ ଆଠ ଟଙ୍କା ହେଲା ଶହେ ଆଠ ଟଙ୍କାରେ କେଉଁ ପ୍ରୋଟିନ୍ ଆପଣଙ୍କୁ ମିଳୁଛି ଛତୁ ଅଢ଼େଇଶହ ଟଙ୍କା ଚିକେନ ମିର୍ ଦୁଇଶହ ଟଙ୍କା ଅତି କମରେ ମଟନ ହେଲେ ଛଅ ସାତ ପ୍ରୋଟିନ୍ ସୁଦାମ ସାହୁ ହ୍ୟାଲୋ ଆଜ୍ଞା ନମସ୍କାର ସୁଦାମ ବାବୁ ଭଲ ଅଛନ୍ତି

जने होताब्लिकिस उखुण्डा पाखेर आउँछ सोनपुर बलाङ्गिर आउ सोनपुर दुईटा डिस्ट्रिक्ट गञजाम डिस्ट्रिक बड बड कृषिभि उद्योग रहन आपण आपि सरकारी प्रोत्साहन नै चाहन्छ निकटस्थ प्राणी चिकित्सक आउँछ सठिक ब्लक लेबुल अफिसर डिस्ट्रिक्ट नोडाल अफिसर हौ सिडिभिओ तगु ଆଉ ଆପିକଲର ଜଣେ ପ୍ରତିନିଧି ମଧ୍ୟ ସବୁ ଡିଏନ୍ ଓ ଜଣେ ଅଛନ୍ତି ଡିଷ୍ଟ୍ରିକ୍ଟ ମ୍ୟାନେଜର ସେ ଡିଷ୍ଟ୍ରିକ୍ଟରେ ବସୁଛନ୍ତି ସି ଡ଼ି ଓ ଅଫିସରେ ବସୁଛନ୍ତି ତେଣୁ ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଏଇ ଯେଉଁ ସୁବିଧା ରହିଛି ଗୋ ସୁଗମ ଗୋଟିଏ ପୋର୍ଟାଲ୍ ଅଛି ସେ ଗୋ ସୁଗମ ପୋର୍ଟାଲ୍ରେ ଆପଣ ଆପ୍ଲାଏ କରିବେ ସେଥିରେ ଆପଣଙ୍କର ଆଧାର କାର୍ଡ଼ फोन नंबर दरकार होटा को दे गो सुगम पोर्टाल अप्लाय करेंगे अपलाय कला से जो जगह ठीक कर जगार पांचटा फटो ने चारिजर चार्टा फटो मझे गोटे निजे ठिया हो गए फोटो ने से फटो को सब अपलोड करेंगे प्रोजेक्ट रिपोर्ट अपलोड करेंगे पूर्वर पल्यूसन क्लियंस सर्टिफिकेट नहीं आसीतवे सबू नहीं आसला अपलोड कालापर से इंटीमेसनटा ब्ल अफिसर जी अच्छा नोडेल अफिसर सीओ পুনি পো ট লিপসারচ্ছ আ ফুন কর দেলিপ ুমা পনে খেলো হ দেলি বাব সাগত কর ্ স কডই চাপ প্র পচ আ ি আগে স্যার যেহেতু সংক্ষিপ্ত আপনার চাহিদা ঘর অগণার কুকড়া চাষ করা যেহেতু লেয়ার কুকুরা গোটে বড় ফার্ম কথা চিন্তা করার কারণ বেশি যেতে হব বড় তারক সেত হব ঘর অগণার রাখলে আপনার বনরাজা গিরিরাজ এইভাবে ডুয়াল পর্পস ব্রিড সবু রক্ষিপার দেশি রক্ষিপার যে ইয়ে যেমন তিনশো কোড়িয়ে তিরিশ অন্ডা দে অন্ডা দেয়া কুকুড়া এমন শহে চাশ রু শহে পচাশটা অন্ডা দেবে মাংস গ্রোথ মধ্যে ভাল হব আপনার স্থানীয় প্রাণী চিকিৎসক সহ যোগাযোগ করি আপনার তাখিপারে সেপার যা সাময়িক সুবিধা আপনার সরকার ঠুঁড়ি পাইবার অপারে কিন্তু কৃষিভিত্তিক উদ্যোগে কলে বেশি পয়সা আপনার স্যার আপনক বহুত বহুত ধন্যবাদ আজিৰ কাৰ্য্যক্ৰমৰে এতে সুন্দৰ মতামত আমপাই ৰখিলে আৰু চাছৰ মানকৰ সমস্যাৰ তৰ স সমাধান মধ্যকলে সরকারি প্ৰস্তাৱৰ সম্পৰ্ক কৰি বহুত তথ্য ৰখিলে আপোনক কৃষি দৰ্শন পৰিৱাৰ পক্ষৰ আৰু মোৰ তৰফৰ বহুত বহুত ধন্যবাদ আৰু শুভেচ্ছা নমস্কাৰ নমস্কাৰ দৰ্শক বন্ধু দেখিলে তো আজিৰ কাৰ্য্যক্ৰমৰে আলোচিত সমস্ত তথ্যৰ এহা আমি স্পষ্ট হিল যে আমাৰ দেশৰে

तेज आज कार्यक्रम आपको भली लगे ला। से संपर्क में आमको चिठी लिखी निश्चय जन आमक चिट्ठी लिखे ठिकना कृषि दर्शन मार्फत दूरदर्शन केन्द्र पोस्ट सैनिक स्कूल भुवनेश्वर सात पाँच एक शून शून पाँच आम को मेल करार ठिकणा होडी बी एसआर एट दट हटमेल डटक